ସରକାରଙ୍କ ତରଫରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକ୍ଟକ୍ ଏବଂ ହେଲୋକୁ ନୋଟିସ୍ ପଠାଯାଇଛି। ଏହି ନୋଟିସ୍ରେ ସରକାର କମ୍ପାନୀକୁ 21ଟି ପ୍ରଶ୍ନ ପଚାରିଛନ୍ତି ଏବଂ ଏହାର ସନ୍ତୋଷଜନକ ଉତ୍ତର ନ ଦେଲେ ବ୍ୟାନ୍ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ଆର୍ଏସ୍ଏସ୍ ସହ ଜଡ଼ିତ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଅଭିଯୋଗ କରିଥିଲେ ଯେ ଏହି ପ୍ଲାଟଫର୍ମରେ ଦେଶ ବିରୋଧୀ ଗତିବିଧିକୁ ବଢ଼ାଇବା ଭଳି କାର୍ଯ୍ୟ କରାଯାଉଛି। ଏହି ଅଭିଯୋଗକୁ ଆଧାର କରି ଇଲେକ୍ଟ୍ରୋନିକ୍ ଏବଂ ଆଇଟି ମନ୍ତ୍ରାଳୟକୁ ନୋଟିସ୍ ପଠାଯାଇଛି। ଏନେଇ ଯେତେବେଳେ ଏହି ଦୁଇ କମ୍ପାନୀ ସହ ସମ୍ପର୍କ କରାଗଲା, ଜଏଣ୍ଟ ଷ୍ଟେଟମେଣ୍ଟରେ ଦୁଇ ଆପ୍ ତରଫରୁ କୁହାଯାଇଥିଲା ଆଗାମୀ 3 ବର୍ଷରେ ତାଙ୍କର ପାଖାପାଖି 6,500 କୋଟି ନିବେଶ କରିବାର ପ୍ଲାନ୍ ରହିଛି। କିଭଳି ଭାବେ ଟେକ୍ନୋଲୋଜି ଡେଭଲପ୍ କରାଯାଇପାରିବ ଏନେଇ ସରକାର ନୋଟିସ୍ ଜାରି କରିଛନ୍ତି ଏବଂ ଏହି ଦୁଇ ପ୍ଲାଟଫର୍ମର ପ୍ରୟୋଗ କିଭଳି ଦେଶ ବିରୋଧୀ ଗତିବିଧିକୁ ରୋକିବ ଏଥିପାଇଁ ପ୍ରଶ୍ନ ପଚରାଯାଇଛି। ତେବେ ଲୋକଙ୍କ ଡାଟା ସରକାରଙ୍କୁ କେବେ ବି ଟ୍ରାନ୍ସଫର୍ କରାଯିବ ନାହିଁ ବୋଲି ବିଶ୍ୱାସ ଦିଆଯାଇଛି।